ଆଜି ସୁଦ୍ଧା ରାଜ୍ୟ ସରକାର ଟଙ୍କାଟିଏ ଦେଇନାହାନ୍ତି, ଆହୁରି 10ଟା ଜିଲ୍ଲାକୁ ଆମେ 14ଟା ଜିଲ୍ଲାକୁ ଅନ୍ତର୍ଭୁକ୍ତ କରୁଛନ୍ତି। କ'ଣ ଉଦ୍ଦେଶ୍ୟ? ଭାଗ ବାଣ୍ଟି, କାହାର ଭାଗ କେତେ, କେ ବି କେ, ଯେମିତି କେ ବି କେ କାହାର ଭାଗ କେତେ କଲେ, ଏଇଟା ହେଉଛନ୍ତି ଭାଗ ଭାଙ୍ଗିଥିବାର ପ୍ରାୟ। ସାର୍ ଆଇନ ଲାଗୁ କରିବେନି, ଆପଣ ଆଦିବାସୀ ମାନଙ୍କର ବିରୋଧୀ ବୋଲି ଆମେ ପ୍ରମାଣିତ କରିବୁ। ଆଦିବାସୀ ମାନଙ୍କର ବିରୋଧୀ, ଦଲିତ ମାନଙ୍କର ବିରୋଧୀ ବୋଲି ଆମେ ପ୍ରମାଣିତ କରିବୁ। ଆପଣଙ୍କୁ କହିବାକୁ ଚାହେଁ, ମାଳି ବିଧାନସଭାରେ କଥା ଉଠେଇଥିଲି, ମାଳି, ରଣା, ପାଇକ, କ୍ଷତ୍ରିୟ, ଆମର ଯେତେ ଅଛି କମାର, କୁମ୍ଭାର, ଏମାନେ ହେଉଛି ହିଲ୍ ଟ୍ରାଇବ୍। କୋରାପୁଟ ଜିଲ୍ଲାରେ ବ୍ରିଟିଶ ସରକାର ସମୟରେ ଯେଉଁଟା ହିଲ୍ ଟ୍ରାଇବ୍ ଥିଲା, ତାକୁ ଲାଗୁ କରନ୍ତୁ, ଆଦିବାସୀମାନଙ୍କୁ ମାନ୍ୟତା ଦିଅନ୍ତୁ। ଆପଣ ଝଡ଼ିଆ ପର୍ଯ୍ୟା କ'ଣ ହିଲ୍ ଟ୍ରାଇବ୍, ସେମାନେ କ'ଣ ଆଦିବାସୀ ନୁହନ୍ତି? ଝଡ଼ିଆ ପର୍ଯ୍ୟା ଏମାନେ କ'ଣ କମାର କୁମାର ଆଦିବାସୀ ନୁହନ୍ତି? ପାଇକ ପର୍ଯ୍ୟା କ'ଣ ଆଦିବାସୀ ନୁହନ୍ତି? ସରକାର କାହିଁକି ଲାଗୁ କରୁନାହାନ୍ତି? କ'ଣ ପାଇଁ ଲାଗୁ କରୁନାହାନ୍ତି? ପେସା ଆଇନ ଲାଗୁ ହେଲେ ଏସବୁ ଆସୁଛି, ତାଙ୍କର ଉପକାର ହେବ। ଆଉ ତମେ ବର୍ଷକୁ 1,00,000 ଦେଇ ଦେଇକିରି ତମ BJD ଦଳ ନେତାଙ୍କୁ ସେଇଟା ଚେୟାରମ୍ୟାନ୍ କରିଦେବ, ସେ ଟଙ୍କାକୁ ଭାଗ ବାଣ୍ଟିକିରି ଖାଇଯିବେ। ସେ ଟଙ୍କାକୁ ଭାଗ ବାଣ୍ଟିକିରି ବିଜୁ ଜନତା ଦଳ କର୍ମୀ ଯେଉଁ ଚେୟାରମ୍ୟାନ୍ ହେଇଛନ୍ତି କୋରାପୁଟରେ, କ'ଣ ସେ କଂଗ୍ରେସରେ ଥିଲେ, MLA ଥିଲେ, କଂଗ୍ରେସ ex-MLA, ତାକୁ ଚେୟାରମ୍ୟାନ୍ କଲେ। ଏବେ କ'ଣ ହେଉଛି? କେଉଁ 1917 ଦେଇଥିଲେ ପଇସା, ଆଜି ପର୍ଯ୍ୟନ୍ତ ଖର୍ଚ୍ଚ ହେଇନି। 1917 ଯେଉଁ ଚେୟାରମ୍ୟାନ୍ କରିଥିଲେ, ସିଏ ରାଧେ ରାଧେ ଅଧେ ଅଧେ କଲେ, ଫେରେ ଏବେ ଆଉ ଗୋଟେ ଚେୟାରମ୍ୟାନ୍ କରିଛନ୍ତି। ଖାଲି ଭାଗବଣ୍ଟା ସରିନି, ଟଙ୍କାଟେ ମଧ୍ୟ ବର୍ତ୍ତମାନ ସୁଦ୍ଧା 1917 ଆପଣ ଦେଖନ୍ତୁ, 1917 ଟଙ୍କା ଦେଇଥିଲେ, ଆଜି ସୁଦ୍ଧା ତାପରେ ସେ ଟଙ୍କା ଖର୍ଚ୍ଚ ହେଇନି। ଆଜି ସୁଦ୍ଧା ରାଜ୍ୟ ସରକାର ଟଙ୍କାଟିଏ ଦେଇନାହାନ୍ତି, ଆହୁରି 10ଟା ଜିଲ୍ଲାକୁ ଆମେ 14ଟା ଜିଲ୍ଲାକୁ ଅନ୍ତର୍ଭୁକ୍ତ କରୁଛନ୍ତି। କ'ଣ ଉଦ୍ଦେଶ୍ୟ? ଭାଗ ବାଣ୍ଟି, କାହାର ଭାଗ କେତେ, କେ ବି କେ, ଯେମିତି କେ ବି କେ କାହାର ଭାଗ କେତେ କଲେ, ଏଇଟା ହେଉଛନ୍ତି ଭାଗ ଭାଙ୍ଗିଥିବାର ପ୍ରାୟ।